ଜନସାଧାରଣଙ୍କ ଗୌରବ। ଆଜି ଗୁଣପୁର ସ୍ଥିତ ଏକଲବ୍ୟ ମେଡିକାଲ ଆବାସିକ ବିଦ୍ୟାଳୟ କୋଭିଡ୍ ସେବା କେନ୍ଦ୍ର ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଓ ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରାଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ଗୁଣପୁର ଉପଜିଲ୍ଲାପାଳ ଡକ୍ଟର ବିଏସ୍ ବଳରାମ, ପ୍ରକଳ୍ପ ପ୍ରଶାସକ ଶ୍ରୀ ଗୋରାଚାନ୍ଦ ଗମାଙ୍ଗ, ତହସିଲଦାର ଶ୍ରୀ ଲକ୍ଷ୍ମୀନାରାୟଣ ସାବତ, ବିଡ଼ିଓ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ଉପଖଣ୍ଡ ଆରକ୍ଷ ଅଧିକାରୀ ଶ୍ରୀ ରାଜକିଶୋର ଦାସ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଉମାପ୍ରସାଦ ଦାସ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀନିବାସ ଆଚାର୍ଯ୍ୟ, ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେବା କେନ୍ଦ୍ରରେ 308 ଶଯ୍ୟାଶାୟୀ ବେଡ୍, ପାନୀୟ ଜଳ, ଗିଜର, ୱାସିଂ ମେସିନ୍, CCTV, LDTV ସମସ୍ତ ସୁବିଧା ରହିଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodishanews.com।